ପିଲାମାନେ ଯଦି ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କର ଏବଂ ଘଣ୍ଟିଟିକୁ ବଜାଇ ଦିଅ ମୋର ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମରୁ ପୋଷଣର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେଇସାରିଥିଲି। ଆଜି ମୁଁ ବୁଝାଇବି ପୋଷଣର ପ୍ରକାରଭେଦ। ପିଲେ ପୋଷଣର ପ୍ରକାରଭେଦ। ପିଲେ ପ୍ରଥମତଃ ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଅନ୍ୟଟି ପିଲେ ପରଭୋଜୀ ପୋଷଣ। ପିଲେ ପୁନଶ୍ଚ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରାଣୀସମ ପୋଷଣ, ମୃତଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ଶେଷରେ ସହଜୀବୀୟ ପୋଷଣ। ବର୍ତ୍ତମାନ ବୁଝିବା ସ୍ୱଭୋଜୀ ପୋଷଣ କ'ଣ। ପିଲେ ସ୍ୱଭୋଜୀ ପୋଷଣ କ'ଣ? ଆଗ ସ୍ୱଭୋଜୀ ପୋଷଣ ବୁଝିବା ପୂର୍ବରୁ ଆଗ ବୁଝିବା ସ୍ୱଭୋଜୀ କ'ଣ। ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ଏବଂ ସେମାନଙ୍କର ପୋଷଣ ପ୍ରଣାଳୀକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଯେମିତିକି ଉଦାହରଣ ହେଉଛି ସମସ୍ତ ସବୁଜ ଉଦ୍ଭିଦ, ନୀଳହରି ଶୈବାଳ, ଗନ୍ଧକ ବ୍ୟାକ୍ଟେରିଆ ଇତ୍ୟାଦି। ଏମାନେ ସବୁ ସ୍ୱଭୋଜୀ ଏବଂ ସେମାନଙ୍କର ପୋଷଣ ପ୍ରଣାଳୀକୁ କ'ଣ କୁହାଯାଏ ପିଲେ? ନା ସ୍ୱଭୋଜୀ ପୋଷଣ କୁହାଯାଏ। ପିଲେ ସମସ୍ତ ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଉପସ୍ଥିତିରେ ହରିତଲବକ ସାହାଯ୍ୟରେ ଜଳ ଓ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ ନିର୍ଗତ କରନ୍ତି। ପିଲେ ଏହି ପ୍ରକ୍ରିୟାକୁ କୁହାଯାଏ ଆଲୋକଷଣ ପ୍ରକ୍ରିୟା। ପିଲେ ସମସ୍ତ ସବୁଜ ଉଦ୍ଭିଦ ଆଲୋକଷଣ ପ୍ରକ୍ରିୟାରେ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି। ସେହିଭଳି ଆଉ ଯେଉଁ ରହିଲା ନୀଳହରି ଶୈବାଳ, ଗନ୍ଧକ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ସୃଷ୍ଟିକାରୀ ବ୍ୟାକ୍ଟେରିଆ ଯେଉଁଗୁଡ଼ା ରହୁଛନ୍ତି ଯେମିତି ଗନ୍ଧକ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଏମାନେ ରସାୟନିକ ପଦ୍ଧତି ଦ୍ୱାରା ପିଲେ କେଉଁ ଦ୍ୱାରା ନା ପରିକେତ ରସାୟନିକ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତି ସୃଷ୍ଟି କରିଥାନ୍ତି। ପିଲେ ବୁଝିପାରିଲ ସ୍ୱଭୋଜୀ ପୋଷଣ କ'ଣ। ତାପରେ ବୁଝିବା ପରଭୋଜୀ ପୋଷଣ। ପିଲେ ପରଭୋଜୀ ପୋଷଣ ପୂର୍ବରୁ ଆଗ ବୁଝିବାକୁ ପଡ଼ିବ ପରଭୋଜୀ କ'ଣ। ପିଲେ ପରଭୋଜୀ କ'ଣ? ଯେଉଁ ଜୀବ ନିଜ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଉପରେ ନିର୍ଭର କରିଥାଏ ସେମାନଙ୍କୁ ପରଭୋଜୀ କୁହାଯାଏ। ଉଦାହରଣ ମଲାଙ୍ଗ। ପିଲେ ଦେଖ ଉଦାହରଣ ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳୀ, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ମଧ୍ୟ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ କେତେରେ ବିଭକ୍ତ କରାଯାଇଛି ପିଲେ? ଚାରି ଭାଗରେ। ଗୋଟେ ହେଉଛି ପ୍ରାଣୀସମ ପୋଷଣ, ମୃତଭୋଜୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ପିଲେ ବର୍ତ୍ତମାନ ବୁଝିବା ଆମେ ପ୍ରାଣୀସମ ପୋଷଣ କ'ଣ। ପିଲେ ପ୍ରାଣୀସମ ପୋଷଣ ହେଉଛି ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ପରିପାକ ପରେ ଶୈଳୀକୃତ ଖାଦ୍ୟର ଆତ୍ମୀକରଣ ଓ ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟ କରିବାରେ ସକ୍ଷମ ହୋଇଥାଏ। ପିଲେ ଯେତେ ପ୍ରକାର ପ୍ରାଣୀ ରହିଲେ ସେମାନଙ୍କର ପୋଷଣ ପ୍ରଣାଳୀକୁ ପ୍ରାଣୀସମ ପୋଷଣ କୁହାଯାଏ। ଉଦାହରଣ ଗାଈ, ଛେଳି, ମେଣ୍ଢା, କୁକୁର, ମଣିଷ ଇତ୍ୟାଦି ମାନଙ୍କର ପୋଷଣ ହେଉଛି ପ୍ରାଣୀସମ ପୋଷଣ। ତାପରେ ବୁଝିବା ପିଲେ କ'ଣ ମୃତୋପଜୀବୀ ପୋଷଣ କ'ଣ। ପିଲେ ମୃତୋପଜୀବୀ ପୋଷଣ ବୁଝିବା ପୂର୍ବରୁ ପ୍ରଥମେ ବୁଝିବାକୁ ପଡ଼ିବ ମୃତୋପଜୀବୀ କ'ଣ। ଯେଉଁ ପରଭୋଜୀ କ'ଣ କହିଲି ପିଲେ? ଯେଉଁ ପରଭୋଜୀ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ପିଲେ ଡେଫିନେସନ୍ କେମିତି ଲେଖିବ? ଯେଉଁ ପରଭୋଜୀ ମାନେ ମୃତ ଗଳିତ ଶବ, ପଚାସଢ଼ା ଫଳମୂଳ ବା ଉଦ୍ଭିଦରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି ସେମାନଙ୍କୁ କୁହାଯାଏ ପିଲେ ମୃତୋପଜୀବୀ ଏବଂ ସେମାନଙ୍କର ପୋଷଣ ପ୍ରଣାଳୀକୁ ପିଲେ କୁହାଯାଏ ମୃତୋପଜୀବୀୟ ପୋଷଣ। ସେମାନଙ୍କୁ କ'ଣ କୁହାଯାଏ? ମୃତୋପଜୀବୀୟ ପୋଷଣ। ଉଦାହରଣ କିଏ ପିଲେ? ଛତୁ ଜାତୀୟ, କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପ୍ରକାର ପୋଷଣ ଦେଖାଯାଏ। ପିଲେ ଆଉ ଉଦାହରଣ କିଏ? ଛତୁ, କବକ, ଇଷ୍ଟ। ପିଲା ମନେ ରଖିବ ମୃତୋପଜୀବୀ ରହୁଛି କିଏ? ଛତୁ, କବକ, ଇଷ୍ଟ। ବୁଝିପାରୁଛ? ଛତୁ, କବକ, ଇଷ୍ଟ ହେଉଛି ମୃତଭୋଜୀୟ ପୋଷଣର ଉଦାହରଣ। ପିଲେ ତାପରେ ଦେଖ କ'ଣ ନା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କ'ଣ? ସେମିତି ଡେଫିନେସନ୍ ଲେଖିବ। ଯେଉଁ ପରଭୋଜୀ ମାନେ ନିଜର ପୋଷଣ ପାଇଁ ଅନ୍ୟ ଜୀବ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି ସେମାନଙ୍କୁ ପରଜୀବୀ କୁହାଯାଏ ଏବଂ ସେମାନଙ୍କର ପୋଷଣ ପ୍ରଣାଳୀକୁ ପରଜୀବୀୟ ପୋଷଣ କୁହାଯାଏ। ଉଦାହରଣ ହେଉଛି କିଏ? ମଲାଙ୍ଗ, ନିର୍ମୂଳୀ, ରାଫ୍ଲେସିଆ ଏଗୁଡ଼ା ସବୁ ହେଉଛନ୍ତି ପରଜୀବୀୟ। ଯେମିତିକି ଆମ ଶରୀରରେ ଉଙ୍କୁଣି, ବୁଝିପାରୁଛ, ଟିଙ୍କ ଏଗୁଡ଼ା ସବୁ ପରଜୀବୀ। ପୁଣି ପରଜୀବୀ ଦୁଇ ପ୍ରକାର, ଗୋଟେ ହେଉଛି ଅନ୍ତଃପରଜୀବୀ, ଗୋଟେ ହେଉଛି ବାହ୍ୟ ପରଜୀବୀ। ପିଲେ ଦେଖ ମଲାଙ୍ଗ, ନିର୍ମୂଳୀ, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡ଼ିଆ, ଉଙ୍କୁଣି, ଜୋକ, କେତେକ କୁର୍ମୀ ପରି ପ୍ରାଣୀ ପରଜୀବୀ ଅଟନ୍ତି। ପିଲେ ଯେତିକି କହିଲି ମଲାଙ୍ଗ, ନିର୍ମୂଳୀ, ରାଫ୍ଲେସିଆ ଏସବୁ ବାହ୍ୟ ପରଜୀବୀ। ଏରା ସବୁ କ'ଣ? ବାହ୍ୟ ପରଜୀବୀ। ସେମିତି ଅନ୍ତଃପରଜୀବୀ କିଏ ରହିବ? ଉଦାହରଣ ଯେଉଁ ପ୍ଲାସ୍ମୋଡ଼ିୟମ କେତେକ ଶରୀର ବାହାର ପରଜୀବୀ ଭାବେ ଉଙ୍କୁଣି ରହିଥାଏ। ବୁଝିପାରିଲ? କେତେକ ଭୋଜଜାତର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ ରହିଥାନ୍ତି। ଯେମିତିକି ଆମର ସବୁ କୁର୍ମୀ ଗରା ସେ ସବୁ ଅନ୍ତଃପରଜୀବୀ। ସେରା ସବୁ କ'ଣ? ଅନ୍ତଃପରଜୀବୀ। ଶରୀର ଭିତରେ ଯିଏ ରହିଲେ, ଶରୀର ଭିତରେ ରହି ନିଜର ପାଇଁ ଖାଦ୍ୟ ଯିଏ ସଂଗ୍ରହ କଲେ
सेल अंत परजीवी आ शरीर बाहर जे खाद्य संग्रह कले से कौन बाह्य परजीवी जमी उंकुणी टिंक ये सब कौन शरीर बाहर खाद्य संग्रह कले से बाह्य परजीवी आमर कुर्मी फुर्मी जो पेट भर अच्छे से होती कौन आम अंत परजीवी पे यार उदाहरण मन रख कौन पे कहली उद्भिद आसो किए ना मल्लांग निर्मूली आ कौन राफ्लेसिया आ कौन राफ्लेसिया आउ प्राणी रे आसो कौन उंकुणी टिंक तापर आउ प्लाज्मोडियम आउ के प्लाज्मोडियम प्ले शेष देख बुझा सहजीवी पोषण बेले बेले दुटी संपूर्ण भिन्न जातिर प्राणी अथवा उद्भिद प्राणी बा प्राणी और अणुजीव बा उद्भिद और अणुजीव एकाठी बास करथिबा देखा जाए कौन कहली बुझिपाइल उद्भिद प्राणी उद्भिद बा अणुजीव बा प्राणी ये सब कौन करती दुटी भिन्न जातिर हेले मध्य एकाठी बसवास करथिबार देखा जाए एमानू ए जो एकाठी बसवास करती ताकू कह जाए सहजीविता ताकू कौन कह जाए बोले सहजीविता एवं सेमानकर पोषण पाणी कौन कह जाए ना सहजीवी पोषण कह जाए ए क्षेत्र कौन करती दुटी भिन्न जातिर जीव एकाठी बास करती किंतु पोषण पाई से अन्य अन्य उपर निर्भर करती जमती आमर गोटे उदाहरण अच्छी तल उद्भिदर मूल में कबकर आस्तरण देखा जाए पे कौन कहली तल उद्भिदर मूल में कौन कहार आस्तरण देखा जाए कबकर आस्तरण देखा जाए पे कबक कौन करे ना उद्भिद जो खाद्य प्रस्तुत कर चेर पाक पठाए मूल पाक पठाए ताथरू कबक मैंने कौन करती निजपाई किसी खाद्य निजे किसी खाद्य ग्रहण करती ता प्रतिबदल कौन करती ना उद्भिद को मृत्तिकार आवश्यक खनिज लवण शोषण कर जोगाई था पे बुझिपाल के परस्पर साहाय्य कले जो उद्भिद कौन कर खाद्य चेर पाक पठाऊँ किसी परिमाण कबक मैंने खाइबे ता प्रतिबदल कौन करेंगे ना मूलर किसी आवश्यक खनिज लवण शोषण कर जगेबे उद्भिद को जगेबे से भाई आम शरीर में ई कोलाई नामक बैक्टेरिया जब अंतनली रम शरीर अंतनली जब ई कोलाई नामक बैक्टेरिया थाए ताले ई कोलाई बैक्टेरिया कौन कर ना आम शरीर को विटामिन B12 जगेब विटामिन B12 जगेब ता प्रतिबदल से कौन ने ना आमर जो अव्यवहृत खाद्य मल रूपे निष्कासन होगा जाऊँ अव्यवहृत खाद्य जो मल रूपे निष्कासन होगा जाऊँ तादू ई कोलाई बैक्टेरिया निजर खाद्य संग्रह कर निजर खाद्य संग्रह कर प्रतिबदल आम शरीर को विटामिन B12 जगेब पे ये जो रहा समस्त डेफिनेशन सबुतक डेफिनेशन आ उदाहरण किए किए को पोषण जाऊँगी मन रखिदे 1 ରୁ 2 मार्क सर्ट क्वेश्चन पड़ो तुम भल भाव में कर नेक्स्ट क्लास रे आलोक प्रक्रिया और अंधकार प्रक्रिया लंग क्वेश्चन आसो वीडियो को देखा जहाँ भी इंपोर्टाट तुम मानक